ସରିଛି ସ୍ନାନଯାତ୍ରା। ଅଣସର ଘରେ ଠାକୁରେ ଅଛନ୍ତି, ଆଉ ଏପଟେ ବ୍ରହ୍ମଗିରି ଅଲାରନାଥ ପୀଠ ଚଳଚଞ୍ଚଳ ହୋଇଉଠିଛି। କଥାରେ ଅଛି, ଅଣସର ବେଳେ ଏହି ଠାକୁରେ ହିଁ ଶ୍ରୀଜଗନ୍ନାଥଙ୍କ ଅଣସର ପ୍ରତିରୂପ ଭାବେ ଉପାସିତ ହୁଅନ୍ତି। ଶ୍ରୀମନ୍ଦିରରେ ଆପଣ ପଟି ଦିଅଙ୍କୁ ଦର୍ଶନ କରୁଥିବା ବେଳେ ଏହି ପୀଠରେ ଦର୍ଶନର ମହିମା ଶ୍ରୀମନ୍ଦିର ଦର୍ଶନର ଫଳ ଦିଏ ବୋଲି କୁହାଯାଏ। ଶ୍ରୀଜଗନ୍ନାଥଙ୍କ ଅନବସର ଲୀଳାକୁ ଦୃଷ୍ଟିରେ ରଖି ବ୍ରହ୍ମଗିରିସ୍ଥିତ ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କ ପୀଠରେ ଚଳିତ ବର୍ଷ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁବିଧା, ନୀତିକାନ୍ତିର ସୁପରିଚାଳନା ଏବଂ ସ୍ୱଚ୍ଛ ପ୍ରଶାସନିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ମନ୍ଦିର ପ୍ରଶାସନ ପକ୍ଷରୁ ଏକାଧିକ ନୂଆ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଏନେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟର ସମୀକ୍ଷା ମଧ୍ୟ କରାଯାଇଥିଲା। ଚଳିତ ବର୍ଷ ଅନବସର ଯାତ୍ରା ପାଇଁ ଶ୍ରୀ ଶ୍ରୀ ଅଲାରନାଥ ମନ୍ଦିରରେ ନୂଆ ଅରୁଣ ସ୍ତମ୍ଭ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବିଭିନ୍ନ ସେବକ ଗୋଷ୍ଠୀଙ୍କ ସୁବିଧା ପାଇଁ ଆବଶ୍ୟକ କକ୍ଷ ମଧ୍ୟ ପ୍ରସ୍ତୁତ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଓ ଅଲାରନାଥ ମନ୍ଦିରର ସେବାୟତମାନଙ୍କ ପରାମର୍ଶ କ୍ରମେ ଏଥର କେବଳ ନୀତି ଭୋଗକୁ ଗର୍ଭଗୃହ ଭିତରକୁ ନିଆଯିବ, ଅନ୍ୟ ସମସ୍ତ ଭୋଗ ନୀତି ଗଣେଶ ମନ୍ଦିର ନିକଟରେ ସମ୍ପନ୍ନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଭକ୍ତ ମାନଙ୍କ ପାଇଁକା ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଷ୍ଟାର୍ଟିଂ ପାର୍କିଂ ଠୁ ଆରମ୍ଭ କରି ମନ୍ଦିରରୁ ଏଣ୍ଟ୍ରି କରିବା ପର୍ଯ୍ୟନ୍ତ ସହିତ ଏକ୍ଜିଟ ପର୍ଯ୍ୟନ୍ତ ଯାହା କିଛି ଅଛି, ସବୁ ବ୍ୟବସ୍ଥା ଆମେ କରିଛୁ। ଯେମିତି ଏଥର ଆମେ ଯୋଉମାନେ ଭଲନେରେବଲ ସେକ୍ସନ ହେଲା, ସିନିୟର ସିଟିଜେନ ହେଲା, ତାଙ୍କ ପାଇଁ ବ୍ୟାଟେରୀ ଗାଡି ଅଛି। ପ୍ଲସ ଆମର ଇନ କେସ୍ ଏମର୍ଜେନ୍ସି ରହିଲା କିମ୍ବା ହିଟ୍ ହେଲା, ତାଙ୍କ ପାଇଁ କାର୍ପେଟ ମ୍ୟାଟ ରହିଛି। ପ୍ଲସ ଆମେ ଏଥର ଯୋଉଟା କି ନୂଆ ରହିଲା, ଆମର ଏକ୍ସଟ୍ରା ରହିଲା, ଆମର ନୀତିକାନ୍ତି ପାଇଁକା ଏଲସିଡି ସ୍କ୍ରିନ୍ ରଖା ହେଇଛି। ଭକ୍ତ ମାନଙ୍କୁ ଆମେ ପ୍ରାଧାନ୍ୟ ଦେଇଛୁ ଯେ ତାଙ୍କ ଦର୍ଶନ ବ୍ୟବସ୍ଥା ଯେମିତି ସୁରୁଖୁରୁରେ ହବ, ସେଇଟା ଆମର ମୂଳ ଲକ୍ଷ୍ୟ। ତ ଏଇ ବର୍ଷ ବି ଆମେ ବଡ ସିଙ୍ଗାର ବେଶ ଆମେ ଅନୁଷ୍ଠିତ କରୁଛୁ। ତା ଛଡା ଏଥର ଇ ହୁଣ୍ଡି ବି, ଆମର ଅଲାରନାଥଙ୍କର ଇ ହୁଣ୍ଡି ବ୍ୟବସ୍ଥା କରାଯାଇଛି, ଯାଦ୍ୱାରା ଭକ୍ତମାନେ ଅନଲାଇନରେ ଦାନ ଗ୍ରହଣ କରିପାରିବେ। ତା ଛଡା ସବୁଆଡେ ଆମେ ସିସି କ୍ୟାମେରା ବି ଲଗେଇଛୁ, ଯାହାଦ୍ୱାରା ଆମେ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ସମନ୍ୱୟରେ ଆଉ ସେବାୟତ ମାନଙ୍କ ସମନ୍ୱୟରେ ଏଇଥର ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ଏଇଟା ହଉଛି ଆମର ମୂଳ ଲକ୍ଷ୍ୟ। ଅନବସର ସମୟରେ ପାରିମାଣିକ ଦର୍ଶନ ବନ୍ଦ ରହିବ। କେବଳ ସେବାୟତ ପାସ୍ ଜାରି କରାଯାଇଛି। ପାସ୍ର ଅପବ୍ୟବହାର ରୋକିବା ପାଇଁ ସେବାୟତ ଓ ଅନ୍ୟ ପାସ୍ଧାରୀଙ୍କ ତାଲିକା ସଂରକ୍ଷିତ ରଖାଯିବ। ପ୍ରବେଶ ସମୟରେ ଗେଟ୍ରେ ଏହାର ଯାଞ୍ଚ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପାର୍କିଂ ସ୍ଥଳରେ ଅସ୍ଥାୟୀ ଭାବେ 10ଟି ଶୌଚାଳୟ ନିର୍ମାଣ କରାଯାଇଛି। ବୟସ୍କ, ଦିବ୍ୟାଙ୍ଗ ଓ ଅନ୍ୟ ଅସହାୟ ଭକ୍ତଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଓ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ମୁଁ ହ୍ୱିଲ ଚେୟାରରେ ଆସିକି ମତେ ସାହାଯ୍ୟ କରିକି ଅଟୋରେ ବସା ହେଲା। ଅଟୋରୁ ଆସିକରି ଏଇଠି ପହଞ୍ଚିଲା ପରେ ଓହ୍ଲେଇକରି ହ୍ୱିଲ ଚେୟାରରେ ଇଏ କରିକିରି ଆସିଛି, ହ୍ୱିଲ ଚେୟାରରେ ଆସିଛି। ଖରାରୁ ଆଶ୍ୱସ୍ତି ଦେବା ପାଇଁ ପାର୍କିଂ ସ୍ଥଳରୁ ମନ୍ଦିର ପର୍ଯ୍ୟନ୍ତ କାର୍ପେଟ ବିଛାଯାଇଛି। ଅଲାରନାଥ ମନ୍ଦିରର ବିକାଶ ପାଇଁ ପ୍ରଥମ ଥର ଆଇନ ବିଭାଗ ପକ୍ଷରୁ 20 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବଜାୟ ରଖିବା ପାଇଁ ମନ୍ଦିର ପ୍ରଶାସନ ଇ ହୁଣ୍ଡି ବ୍ୟବସ୍ଥା ଆରମ୍ଭ କରିଛି। ଏହା ମାଧ୍ୟମରେ ଭକ୍ତମାନେ ଅନଲାଇନରେ ଦାନ କରିପାରିବେ। ନୀତିକାନ୍ତି ଓ ଅନ୍ୟାନ୍ୟ ସୂଚନା ଭକ୍ତଙ୍କ ନିକଟରେ ତୁରନ୍ତ ପହଞ୍ଚାଇବା ପାଇଁ ମନ୍ଦିର ମୁଖ୍ୟ ପ୍ରବେଶ ପଥ ଏବଂ ପାର୍କିଂ ସ୍ଥଳରେ ଦୁଇଟି ଏଲ୍ଇଡି ଡିସପ୍ଲେ ସ୍କ୍ରିନ୍ ଲଗାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ଏଥର ଭିଆଇପି ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଚଳିତ ଅନବସରରୁ ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ। ଏହାସହ ଅନବସର ଅବସରରେ ପ୍ରଥମ ଥର ପାଇଁ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଉଛି। ଅନବସର ଯାତ୍ରାକୁ ଅଧିକ ସୁବ୍ୟବସ୍ଥିତ, ସ୍ୱଚ୍ଛ ଓ ଭକ୍ତମାନଙ୍କ ପାଇଁ ସୁବିଧାଜନକ କରିବା ଲକ୍ଷ୍ୟରେ ଏହି ସମସ୍ତ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଅଲାରନାଥ ମନ୍ଦିରରେ ଭକ୍ତମାନେ ଅଧିକ ସୁବିଧାଜନକ ଏବଂ ସୁପରିଚାଳିତ ଅନବସର ଯାତ୍ରାର ଅନୁଭୂତି ପାଇବେ।